ଗୋଟେ ଛୋଟ ଗାଁରେ ରଘୁ ନାମର ଜଣେ ଯୁବକ ଥାଏ। ସେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲା। ସହରକୁ ଯାଇ କିଛି ମହାନ କାମ କରିବ। କିନ୍ତୁ ତାଙ୍କ ଘରର ପରିସ୍ଥିତି ବହୁତ ଖରାପ। ପଢ଼ାଶୁଣା ବହୁତ ଦୂରେ। ଗାଁରେ ଥିବା ଗୋଟିଏ ଚୌକିରେ ସେ ଛୋଟ କାମ ପାଇଲା। ମଣିଷମାନେ ସେକୁ ଚାକର ବୋଲି ମଜାକ କରୁଥିଲେ। କିନ୍ତୁ ରଘୁ କେବେ ଲଜ୍ଜା କଲାନି। ସେ ଭାବିଲା, ମୁଁ କାହାକୁ ଦେଖାଇବା ପାଇଁ କାମ କରୁନି। ମୁଁ ନିଜର ଭବିଷ୍ୟତ ପାଇଁ କାମ କରୁଛି। ଦିନରେ ସେ ଚୌକିରେ କାମ କରୁଥିଲା। ରାତିରେ ହିସାବ ବ୍ୟବସାୟ ପୁସ୍ତକ ପଢ଼ୁଥିଲା। ସେ ପ୍ରତିଟି କାମରେ ମନ ଲଗାଉଥିଲା। ଛୋଟ କାମକୁ ବଡ଼ କାମର ପରୀକ୍ଷା ଭାବରେ ଦେଖିଲା। କିଛି ବର୍ଷ ପରେ ଚୌକିର ମାଲିକ ବୁଡ଼ିଗଲେ। ସେତିକିବେଳେ ଗାଁର ଲୋକେ କହିଲେ, ଏବେ ଚୌକି ବନ୍ଦ ହେବ। ରଘୁ ଭବିଷ୍ୟତ ମଧ୍ୟ ସେଥିରେ ଶେଷ। କିନ୍ତୁ ରଘୁ ଭୟ କଲାନି। ସେ ନିଜର ଜମା ଟଙ୍କା ଦେଇ ଚୌକିକୁ ନୂତନ ଭାବରେ ଚାଲୁ କଲା। ତାଙ୍କ ନିଷ୍ଠା, ପରିଶ୍ରମ ଓ ଜ୍ଞାନରେ ସେହି ଛୋଟ ଚୌକି ବଡ଼ ମିଲ୍ ପରିଣତ ହେଲା। ଲୋକେ ଯେଉଁଠି ଚାକର ବୋଲି ହସୁଥିଲେ, ସେଇଠାରେ ମାଲିକ ବୋଲି ସମ୍ମାନ ଦେଲେ।